ଓଡ଼ିଆ ଚାଟଶାଳୀକୁ ସ୍ୱାଗତ କରୁଛି। ଆଜି ଏକ ନୂଆ ଗପ ଶୁଣିବା। ଏକ ଗାଁରେ ବିଲୁଆ ନାମରେ ଏକ ବିଲୁଆ ଥିଲା। ବିଲୁଆ ବହୁତ ଚତୁର ଥିଲା ଏବଂ ଏହାର ଚତୁରାଇ ବିଶ୍ୱାସ କରିବା ଯୋଗ୍ୟ ନଥିଲା। ସେ ଜଣେ ଚୋର ଥିଲା, କିନ୍ତୁ ତାର ଚୋରି କରିବାର ଉପାୟ ବହୁତ ଅନନ୍ୟ ଓ ଚତୁର ଥିଲା। ଗାଁର ଲୋକମାନେ ସବୁବେଳେ ବିଲୁଆର କାରସାଦିକୁ ବୁଝିପାରିନଥାନ୍ତି। ଏକ ଦିନ ଗାଁରେ ବଡ଼ ଏକ ଉତ୍ସବ ହେଉଥିଲା। ସେହିଦିନ ବିଲୁଆ ଭାବିଲା ଯେ ଏହା ଚୋରି କରିବାକୁ ଉପଯୁକ୍ତ ସମୟ। ଏହି ଉତ୍ସବରେ ଗାଁର ଲୋକମାନେ ଭଲ ଭଲ ଖାଦ୍ୟ ଏବଂ ମୂଲ୍ୟବାନ ସାମଗ୍ରୀ ରଖିଥିଲେ। ବିଲୁଆ ତାର ଚତୁର ମନକୁ ବ୍ୟବହାର କରି ଏକ ଯୋଜନା ଚିନ୍ତା କଲା। ସେ ଗୋଟିଏ ମେକଅପ୍ କଲା ଏବଂ ନିଜକୁ ଦେଖାଇବାକୁ ଏକ ପଣ୍ଡିତ ମହାମଣ୍ଡି ଭାବେ ଆସିବା ଉପାୟ କରିନେଲା। ଗାଁରେ ପହଞ୍ଚି ଲୋକମାନଙ୍କୁ କହିଲା ଯେ ସେ ଜ୍ଞାନଦାନ ଦେବାକୁ ଆସିଛି। ଗାଁର ଲୋକମାନେ ବିଲୁଆକୁ ପଣ୍ଡିତ ବିଚାରି ସବୁ ଉତ୍ସବମାନଙ୍କରେ ତାଙ୍କ ପାଖରେ ଭିତରେ ବସିଗଲେ। ବିଲୁଆ ତାଙ୍କ ଜ୍ଞାନ ବିବେକର କାହାଣୀ କହି ସମସ୍ତଙ୍କ ଧ୍ୟାନ ଆକର୍ଷିତ କରିଲା। ସମସ୍ତେ ବିଲୁଆଙ୍କ ଆମୋଦ ଶୁଣି ଲାଗି ଯେତେବେଳେ ହସୁଥିଲେ, ବିଲୁଆ ଦିଗ ବିଗ ଭିତରୁ ମୂଲ୍ୟବାନ ସାମଗ୍ରୀ ଚୋରି କରିବାର ଚିନ୍ତା କଲା। ଏହିପରି ଚତୁର ଚାଲ ସାଫଲ୍ୟରେ କାର୍ଯ୍ୟକାରୀ ହେଲା। ପରେ ଗାଁର ଲୋକମାନେ ବୁଝିଲେ ଯେ ତାଙ୍କ ସାମଗ୍ରୀ ଚୋରି ହୋଇଯାଇଛି, କିନ୍ତୁ ବିଲୁଆ ତାଖଣ୍ଡ ପୂର୍ବରୁ ନିଖୋଜ ହଜିଯାଇଥିଲା। ଏହିପରି ଆଗରେ ବିଲୁଆ ତାର ଚତୁରାଇ ପାଇଁ ପ୍ରସିଦ୍ଧ ରହିଗଲା ଓ ଗାଁର ଲୋକମାନେ ସବୁବେଳେ ସତର୍କ ରହିବା ପାଇଁ ଶିଖିଲେ। ବୁଝିପାରିଲ ନା? ଏହିଭଳି ଭାବେ ବିଲୁଆ ଓ ଚତୁର ବିଲୁଆର କାହାଣୀ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।